ଫୁଲରେ ହସୁଛି ସୁବର୍ଣ୍ଣ ରଙ୍ଗର ହଳଦିଆ ଗେଣ୍ଡୁ ଫୁଲ। ନିଦା ଘରେ ମଧ୍ୟ ଗଛର ସବୁଜ ଡାଳରେ ସୁନ୍ଦରିଆ ଫୁଲକୁ ଦେଖି ଉତ୍ସାହିତ ଚାଷୀ। ଆଖପାଖର ଜମି ପଡ଼ିଆ ପଡ଼ିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ବିକଳପୁର ଗ୍ରାମର ହୃଦୟାନନ୍ଦ ପ୍ରଧାନ ଓ ପରୀକ୍ଷିତ କର୍ଣ୍ଣଙ୍କ ଫୁଲ ବଗିଚାରେ ବୋଝେଇ ହୋଇଛି ଫୁଲ। ଉଭୟ 2.5 ଏକର ଲେଖାଏଁ ମୋଟ 5 ଏକର ଜମିରେ କରିଛନ୍ତି ଗେଣ୍ଡୁ ଫୁଲ ଚାଷ। ଏଭଳି ଚାଷ ଲାଭଦାୟକ ହେଉଥିବା ୟୁଟ୍ୟୁବରୁ ଜାଣିବା ପରେ କୋଲକାତାରୁ ଚାରା ମଗାଇ ଆରମ୍ଭ କରିଥିଲେ ଚାଷ। ଜୈବିକ ଖତ ଓ ଜଳସେଚନ ସୁବିଧା ଯୋଗାଇ ରୋପିତ ହୋଇଥିବା ଚାରା କମ୍ ନିବେଶରେ ଦେଉଛି ଅମଳ। ପହିଲା ଆମେ ତ ଫୋନ୍ରେ ୟୁଟ୍ୟୁବରେ ଦେଖିଲୁ, ୟୁଟ୍ୟୁବରୁ ଦେଖିକିନା ଚାଷ କରିଛୁ। ଗୋଟେ ସୋନପୁରର ଗୋଟେ APO ଚାରା ମଗାଇକିନା ତାଙ୍କର ଇଲାକାରେ କରୁଥିଲା, ତାନୁ ନମ୍ବର ଆଣିକିନା କୋଲକାତାରୁ ଗେଣ୍ଡୁ ଚାରା ମଗା ହେଲା। ଆଉ ଏଥିରେ କୌଣସି ସାର ଆଉ ମେଡ଼ିସିନ ନାଇଁ ଦେଇ, ସବୁ ଅର୍ଗାନିକ ପଦ୍ଧତିରେ, ଖର୍ଚ୍ଚ ବୋଇଲେ ଜିରୋ ବୋଇଲେ ବି ଚଲେ, ଖାଲି ଯେନ୍ ପାରିଶ୍ରମିକ ଯେନ୍ 5-6 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ସେଥିରେ ଖର୍ଚ୍ଚ ନା ହେଲେ କୌଣସି ସାର ମେଡ଼ିସିନ କିଛି ନାହିଁ, ଖାଲି ନିଜସ୍ୱ ଖତ ଟିକେ ଦିଆଯାଇଛି, ଆଉ ଖର୍ଚ୍ଚ କିଛି ନାହିଁ, ପାନି ଆଉ ଲେବର ଯାହା ଖର୍ଚ୍ଚ। ଚାକିରି ପଛରେ ତ ବହୁତ ଚେଷ୍ଟା କଲୁ, ଚାକିରି ପଛରେ ଗୁଡ଼ାବାରଟା ଠିକ୍ ନୁହେଁ ସେ ଭାବିକିନା, ବହୁତ ଦିନ ଚେଷ୍ଟା କଲା ପରେ ନାଇଁ ହେଇପାରିଲା ପରେ ନିଜର ଜମି ଅଛେ, ନିଜର ଇଏରେ ନିଜେ ଚାଷ କରିଛୁ। ତୋଳା ଯାଉଛି ଫୁଲ, ପାଖ ବଜାରରେ କେଜି ପ୍ରତି 35-40 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ବାହାଘର ଋତୁରେ କେଜି ପ୍ରତି 50-55 ଟଙ୍କାରେ ବିକ୍ରି କରିଛନ୍ତି ଚାଷୀ। ବିଗତ 3 ମାସ ମଧ୍ୟରେ 3 ଲକ୍ଷ ଟଙ୍କାର ଫୁଲ ବିକ୍ରି ସରିଛି, ଆଗକୁ ଆଉ 1 ଲକ୍ଷ ଟଙ୍କାର ଫୁଲ ତୋଳାଯିବ। ଗଛରେ ପାଣି ଦେବା, ଘାସ ସଫା କରିବା ଓ ଫୁଲଗୁଡ଼ିକୁ ତୋଳିବା ନିମନ୍ତେ ଅନ୍ୟ 2-3ଟି ପରିବାରକୁ ନିୟୋଜିତ କରାଯାଇଛି। ଏଠି କାମ କରି ପରିବାର ଭଲରେ ପ୍ରତିପୋଷଣ କରିପାରୁଥିବା କହିଛନ୍ତି ନିୟୋଜିତ ଜଣେ ଶ୍ରମିକ। ଇନୁ ଆମେ ଯୋଡ଼ ଘିଚୁଛୁଁ, ଫୁଲ ତୁଲୁଛୁଁ, ଆର୍ ପାଣି ବି ଦେଉଛୁଁ। ଆଇନୁ ଯେନ୍ 2 ପଇସା ବି ହେଉଛେ। ଆମେ ଆଗ ବାହାରକେ କାମ କରିଯାଉଥିନୁ ବୋଲେ ଆମ ଏଇନେ ପାଖେ ହେଇଛେ ବୋଲେ ଆମକୁ ଭଲ 2 ପଇସା ବି ମିଳୁଛେ, ଆମେ ସେଥିର୍ଲାଗି ଇନେ ଏଇଟା କରୁଛୁଁ। ପରିବାର ତ ବଢ଼ିଆ ଅଛେ, ଆମ ଇନୁ ଯେ ଫୁଲ ଚାଷରୁ ଯେନ୍ 2 ପଇସା ମିଳୁଛେ, ଭଲ ପରିବାର ଚଲୁଛେ, ଆମେ ବହୁତ ଖୁସି ଅଥର ଅଛୁଁ। ଆମର ଯେନ୍ଟା ଫୁଲ ଚାଷ ଲାଗି ଆମେ ଯେନ୍ଟା ଏଇଟା କରୁଛୁ, ପରିଶ୍ରମ ବି କମ୍ ପଡ଼ୁଛେ, ଆମେ ତାର ବହୁତ ଖୁସି ଅଛୁଁ। ଦିନେ ରାଜ୍ୟ ବାହାରୁ ସୁବର୍ଣ୍ଣପୁରକୁ ଆସୁଥିଲା ଫୁଲ, ମାତ୍ର ଏବେ ଜିଲ୍ଲା ବାହାରକୁ ଯାଉଛି ଏଠାକାର ଗେଣ୍ଡୁ। ଦୁଇ ବନ୍ଧୁଙ୍କ ଏଭଳି ପ୍ରୟାସ ପାରମ୍ପରିକ ଚାଷୀକୁ ଉଦ୍ୟାନ କୃଷି ଆଡ଼କୁ ଅଗ୍ରସର ହେବା ପାଇଁ ପ୍ରବର୍ତ୍ତନା ଦେଉଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନ ଭୋଇଙ୍କ ସହିତ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।